সাবসক্রাইব করুন এবে আমার চ্যানেল আপ প্রেস করতো বেলাইকন কু যাওয়ার লেটেস্ট ভিডিওর নোটিফিকেসন আপন মানুষ সর্বপ্রথমে মিযুব নমস্কার বন্ধুগণ বন্ধুগণ আপন মানুষ আমিট্যুব চ্যানেল স্বাগত বন্ধুগণ আজ আমি আপন মানি কিছু মহৎ ও জ্ঞানপূর্ণ অনুচিন্ত ভিডিও নে আসিছু যা বন্ধুগণ আপন মানি জাঁয়া অত্যন্ত হি গুরুত্বপূর্ণ অটে তেমনি বন্ধুগণ আসতো আজ অনুচিন্ত ভিডিও আরম্ভ করা বন্ধুগণ মনে রক্ষিবে ସଂସାରରେ ଧର୍ମ କଲ୍ୟାଣକାରୀ କ୍ଷମା ଶାନ୍ତି ପ୍ରଦାୟକ ବିଦ୍ୟା ସନ୍ତୋଷଦାୟକ ଏବଂ ଅହିଂସା ସୁଖପ୍ରଦାୟକ ହୋଇଥାଏ ଯେଉଁ ଲୋକ ବହୁତ ଧନ ଐଶ୍ୱର୍ଯ୍ୟ ଏବଂ ବିଦ୍ୟା ପ୍ରାପ୍ତ କଲା ପରେ ବି ଆତ୍ମ ସଂଯମତା ରକ୍ଷା କରିଥାଏ ସେ ଲୋକ ପଣ୍ଡିତ ହୋଇଥାଏ ମନେ ରଖିବେ ବନ୍ଧୁଗଣ ଯେଉଁ ଲୋକମାନେ ବିନା ନିମନ୍ତ୍ରଣରେ ଯାଇ ନ ପଚାରିବା ପୂର୍ବରୁ କଥାବାର୍ତ୍ତା କହିଥାନ୍ତି ଏବଂ ଅଯୋଗ୍ୟ ଲୋକକୁ ବିଶ୍ୱାସ କରିଥାନ୍ତି ସେମାନେ ମୂର୍ଖ ଏବଂ ନିଚ ସ୍ୱଭାବର ହୋଇଥାନ୍ତି ମନେ ରଖିବେ ବନ୍ଧୁଗଣ ଈର୍ଷା କରୁଥିବା ଲୋକ ଅନ୍ୟକୁ ଘୃଣା କରୁଥିବା ଲୋକ ଅସନ୍ତୁଷ୍ଟ ଲୋକ କ୍ରୋଧ କରୁଥିବା ଲୋକ ସବୁବେଳେ ଆଶଙ୍କା କରୁଥିବା ଲୋକ ଅନ୍ୟର ଆଶ୍ରିତ ଲୋକ ଏମାନେ ସର୍ବଦା ଜୀବନରେ ଦୁଃଖରେ ରହିଥାନ୍ତି ମନେ ରଖିବେ କ୍ଷମା କରିବା କୌଣସି ଦୋଷ ହୋଇନଥାଏ ଏହା ପରମ ବଳ ହୋଇଥାଏ ତା ସହିତ କ୍ଷମା ଦୁର୍ବଳ ଲୋକଙ୍କର ବଳ ଓ ବଳବାନ ଲୋକର ଆଭୂଷଣ ହୋଇଥାଏ ଧନ ସ୍ୱାସ୍ଥ୍ୟ ଉତ୍ତମ ପୁତ୍ର ମିଷ୍ଠାଭାଷୀ ଭାର୍ଯ୍ୟା ମନସ୍କାମନା ପୂରଣ କରୁଥିବା ବିଦ୍ୟା ଏସବୁ ସଂସାରରେ ସୁଖ ଅନୁଭୂତ ହୋଇଥାଏ ଯେଉଁ ଲୋକ ବିଶ୍ୱାସର ପାତ୍ର ହୋଇନଥାଏ তা বিশ্বাস করা অনুচিত কিন্তু যশ্বাসর পাত্র হয়ে থাকে তাকে বিশ্বাস করা উচিত হয়ে থাকে গোটিয়ে ভাল গুণ অনেক খারাপ গুণ উপরে ভারি পড়ে যেপরি কণ্টা পরে শিককি ফুল পড়ি তেম ভাল গুণ বুদ্ধি করা উচিত এই আঠ জন অন্যর দু বুঝিপারি না সো বেশ্যা অগ্নি চোর ছোট পিলা ভিকারী যম এবং কর আদায় করুত লোক এ জন ব্যক্তি কেবে দুঃখ বুজি বুঝিপারে না যার পত্নী সদাচারি হয়ে থাকে অধিক সম্পত্তি থাকে যাহ পুত্র উত্তম গুণযুক্ত হয়ে থাকে তা আগরে স্বর্গসুখ তুচ্ছ হয়ে থাকে মূল খাইব দ্বারা নষ্ট হয়ে বিচার সাথী ফেরি সেপরি লোকর নষ্ট হয়ে শক্তি ক্ষীর পিবা দ্বারা পুনর্বার প্রাপ্ত হয়ে থাকে স্ত্রী স্বামীকর সহমতি বিনা ব্রত রক্ষে তা আয়ু কম হয়ে থাকে ইহলোক পরলোকরে সে কষ্ট ভোগ পাই যে বহুত দূরের থাকে যে অসম্ভব দেখা যায় যে নিজ চেষ্টা বাহারে থাকে তাকে তপস্যা দ্বারা প্রাপ্ত করায় জ্ঞানক আহরণ নকি ঘরে পুস্তক রখ ধন নিজ পাখানে নখি অন্য পাখানে রখলে তাহা দরকার সময় কেবে কাজে আসন থাকে মনে রখিবে বন্ধুগণ পূর্বজন্মর ভালো অভ্যাস পূর্বজন্মর বিদ্যা পূর্বজন্মর তপস্যা এ জন্মরে প্রাপ্ত হয়ে থাকে এবং এ ক্রিয়াশীল যেপতি কাপ্ত করা କଠୋର ଯୋଜନା ଯାତନା ସହିବାକୁ ପଡ଼େ ଶତ୍ରୁଙ୍କ ଚାପୁଲିସ କରିବାକୁ ପଡ଼େ ସଦାଚାର ତ୍ୟାଗ କରିବାକୁ ପଡ଼େ ତେବେ ତାକୁ ଆପଣଙ୍କୁ ପରିତ୍ୟାଗ କରିଦେବା ଉଚିତ ସଂସାରରେ ବେଲଗାମ ଲୋକ ବହୁତ ଶୀଘ୍ର ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି ସମସ୍ତଙ୍କ ଉପରେ ପ୍ରଭାବ ପକାଇଥାଏ ଏବଂ ଦୃଷ୍ଟ ଲୋକ ଖୁବ୍ ଶୀଘ୍ର ସୁଖ ନଷ୍ଟ ମଧ୍ୟ ହୋଇଥାଏ ଯେଉଁ ଚନ୍ଦନ କଟାଯିବା ପରେ মহক ছাড় নাই আখু চিপুড়িলা পরে বি যো ছাড় নাই পরি মহ জেতে দরিদ্র হলে বিজর মহানতা কেবে ত্যাগ করে নাই যে লোক ঘরক আসি অতিথি আদর সৎকার ন নকর ভোজন ন নদই নিজে ভোজন করে সে ব্যক্তি চণ্ডা হয়ে থাকে যে লোক অন্য বিনা কারণের কষ্ট দিয়ে আজ্ঞানী মান প্র শ্রদ্ধা রখু থা কৃপণ লোকর আশ্রয় দিয়ে সে লোক মূর্খ হয়ে যে লোক নিজ শক্তি ক্ষমতা বিষয়ে ধর্ম কিংবা লাভ বিধে যাই অসম্ভব বা্তু প্রতিক্রিয়া প্রয়াস করে সে মূর্খ সদৃশ হয়ে থাকে যে লোক ভুল করিবি অন্য উপরে দোষ দিয়ে অসমর্থ হয়েকিবি ক্রোধ করে থাকে সে লোক মূর্খ হয়ে থাকে ଯେଉଁ ଲୋକ ପିତୃପୁରୁଷଙ୍କ ଶ୍ରାଦ୍ଧ ଦେଇନଥାଏ ଦେବ ଦେବାଦେଙ୍କୁ ପୂଜା କରିନଥାଏ ସଜନଙ୍କ ସହ ମିତ୍ରତା କରେ ନାହିଁ ସେ ବହୁତ ବଡ଼ ମୂର୍ଖ ଅଟେ ଯିଏ ନିଜ କାର୍ଯ୍ୟର ସୂତ୍ର ଅନ୍ୟକୁ କହିଥାଏ କମ୍ ସମୟରେ ଲାଗୁଥିବା କାର୍ଯ୍ୟକୁ ଅଧିକ ସମୟରେ କରେ ପ୍ରତ୍ୟେକ କାର୍ଯ୍ୟରେ ଅବିଶ୍ୱାସ କରେ ସେ ମଧ୍ୟ ମୂର୍ଖ ହୋଇଥାଏ ଯେଉଁ ଲୋକ ମିତ୍ରଙ୍କୁ ଇର୍ଷା କରେ ଶତ୍ରୁଙ୍କ ସହିତ ମିତ୍ରତା କରେ ତାଠୁ ବଡ଼ ମୂର୍ଖ ଏ ଦୁନିଆରେ କେହି ହୋଇନଥାଏ ଯେଉଁ ଲୋକ ଯାହା ଇଚ୍ଛା କରିବା ଉଚିତ ନୁହେଁ ତାହା ଇଚ୍ଛା କରେ ନିଜ ଶକ୍ତିଠାରୁ ଅଧିକ ଶକ୍ତିଶାଳୀ ଲୋକଙ୍କ ସହ ଶତ୍ରୁତା କରେ ସେ ମଧ୍ୟ ମୂର୍ଖ ତୁଲ୍ୟ ହୋଇଥାଏ ଯେଉଁ ଲୋକ ନିଜ କାମ ଛାଡ଼ି ଅନ୍ୟର କର୍ତ୍ତବ୍ୟ କରେ ସଙ୍ଗ ଦୋଷରେ ପଡ଼ି ଖରାପ କାର୍ଯ୍ୟ କରେ ସେ ବି ମଧ୍ୟ ମୂର୍ଖ ହୋଇଥାଏ ଦରିଦ୍ର ହୋଇ ବଡ଼ ବଡ଼ ଜିନିଷ ପାଇବାର ଇଚ୍ଛା କରିବା ଲୋକ ବିନା ପରିଶ୍ରମରେ ଧନବାନ ହେବାକୁ ଇଚ୍ଛା କରୁଥିବା ଲୋକ ବିନା ଜ୍ଞାନରେ ଅହଙ୍କାର ଦେଖେଇବା ଲୋକ ମଧ୍ୟ ମୂର୍ଖ ସଦୃଶ୍ୟ ହୋଇଥାଏ ମନେ ରଖିବେ ବନ୍ଧୁଗଣ ଆପଣ ସ୍ୱାଦିଷ୍ଟ ଭୋଜନ କେବେ ବି ଏକୁଟିଆ ଖାଇବା ଉଚିତ ନୁହଁ ସୁନସାନ ରାସ୍ତାରେ କେବେ ଏକୁଟିଆ ଯିବା ଉଚିତ ନୁହଁ ସେହିପରି ରାତିରେ ଏକୁଟିଆ ଜଗିବା ମଧ୍ୟ କେବେ ଉଚିତ ହୋଇନଥାଏ ଯଦି କୌଣସି ଲୋକ ପାଖରେ ଆୟର ସାଧନ ନଥାଏ ସେ ଭାଗ୍ୟଶାଳୀ ହୋଇଥାଏ ଅର୍ଥ ପାଇଁ କାହା ଆଗରେ ତାକୁ ହାତ ପତେଇବାକୁ ପଡ଼େ ନାହିଁ ମନୁଷ୍ୟ ପାଖରେ ଥିବା ଜ୍ଞାନ ଅତି ଖରାପ ସମୟରେ ମଧ୍ୟ ସାଥ ଦିଏ ବର୍ତ୍ତମାନ ସମୟର ଜ୍ଞାନ ରୋଜଗାରର ଏକ ମାଧ୍ୟମ ଅଟେ ଯେଉଁ ସନ୍ତାନ ନିଜ ପିତାମାତାଙ୍କର ଆଜ୍ଞାକାରୀ ହୋଇଥାଏ ସେମାନେ ସୁଖରେ ଥାନ୍ତି କିନ୍ତୁ ଯେଉଁ ପିଲାମାନେ ବାପା ମାଆଙ୍କର ଆଜ୍ଞାକାରୀ ହୋଇନଥାନ୍ତି ସେମାନେ ଦୁଃଖ ଭୋଗ କରିବା ସହିତ ନିଜ କୂଳର ନାଶ କରିଥାନ୍ତି ଯେଉଁ ସନ୍ତାନ ଏପରି କରେ ତାକୁ ଜୀବନରେ ଅନେକ କଷ୍ଟ ଭୋଗ କରିବାକୁ ପଡ଼ିଥାଏ ଯେଉଁ ଲୋକମାନେ ମଧୁର ବଚନ କହିଥାନ୍ତି ତାଙ୍କ ଉପରେ ମା' ସରସ୍ୱତୀ ମା' ଲକ୍ଷ୍ମୀଙ୍କର ବିଶେଷ କୃପା ରହିଥାଏ ମଧୁର ବଚନ କହୁଥିବା ଲୋକଙ୍କୁ ଭାଗ୍ୟ ସବୁବେଳେ ସାଥ ମଧ୍ୟ ଦେଇଥାଏ ଯେଉଁ ଲୋକ ବହୁତ ସାହସୀ ନିଜ କ୍ରୋଧ ଉପରେ ନିୟନ୍ତ୍ରଣ କରେ ତାକୁ ସର୍ବଦା ମାଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହୋଇଥାଏ ଜୀବନରେ ଉନ୍ନତି ପ୍ରାପ୍ତ କରିବା ପାଇଁ ହେଲେ ଅଧିକ ନିଦ୍ରା ତ୍ୟାଗ କରିବା ଉଚିତ ସୁଖ ସମୃଦ୍ଧି ପ୍ରାପ୍ତ କରିବା ପାଇଁ ତନ୍ଦ୍ରା ତ୍ୟାଗ କରିବା ମଧ୍ୟ ଉଚିତ ହୋଇଥାଏ ଆୟଠାରୁ ଅଧିକ ଖର୍ଚ୍ଚ କରୁଥିବା ଲୋକ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି ଯେଉଁ ଲୋକ ଖର୍ଚ୍ଚ କରିବା ବୁଦ୍ଧିରେ ଉପଯୋଗ କରିଥାଏ কেবেবি অভাব হয়ে নাই মনে রাখবে বন্ধুগণ লোভরে পড়ে নিজের অর্জিত ধনকম ভুল জায়গায় নবেশ করা উচিত নুহ যে ভাল রূপরে জ্ঞান নথা সে নিবেশ করা অনুপযুক্ত হয়ে থাকে যে লোক উচিত উপায়ের পরিশ্রম করে ধন উপার্জন করে তার ধন স্থায়ী হুয়ে এবং স্বয়ং মা লক্ষ্মী সন্তুষ্ট হয়ে থাকে পিতা মাতা অগ্নি গুরু আত্মার সেবা মন লগাই ধ্যান সহকারে কলে মনুষ্যর অনেক কল্যাণ প্রাপ্ত হয়ে প্রকার স্বর্গ ঠার উচ্চ আসন মিলে প্রথমে শক্তিশালী হয়ে ক্ষমা করুবা লোক দ্বিতীয়টি হচ্ছে দরিদ্র হয়ে দান করুবা লোক মনে রাখবে বন্ধুগণ এ কথাটি কু আপন নিহতি ভাব আশা করুচি বন্ধুগণ আজর এই ভিডিওটি আপন মানুষ নিহতি ভাব ভাল লাগি ভিডিওটি ভাল লাগিলে ভিডিও কাইক করতু আউ যদি চ্যানেল আপনার ন চ্যানেল সবসক্রাইব করে নেওয়া সহ পাখে আসুক বে লাইকন কুবি ক্লিক করে দিবু ধন্যবাদ